ନମସ୍କାର, ମୁଁ ଗୀତା ଖୁଣ୍ଟିଆ। ଆଜି ଆମ ଓଡ଼ିଶା ନବବର୍ଷ ମହୋତ୍ସବ କମିଟି ତରଫରୁ ଯେଉଁଭଳି ଭାବରେ ବ୍ୟାପକ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଉଛି, ସେଥିପାଇଁ ମୁଁ ଅଶେଷ ଅଶେଷ ଆନନ୍ଦିତ ଏବଂ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହେଉ, ଏଇ ପରିପ୍ରେକ୍ଷୀରେ ଅନ୍ତତଃ ଆମେ ଓଡ଼ିଶାବାସୀଙ୍କୁ ସଚେତନ କରାଇ ପାରିବା ଏବଂ ଓଡ଼ିଶା ବାହାରେ, ଦେଶ ବାହାରେ ଯେତେ ଓଡ଼ିଆ ଯେଉଁଠି ଥାଆନ୍ତୁ, ସାରା ପୃଥିବୀରେ ଯେ ଆମେ ନବବର୍ଷ ପାଳନ କରିବା କେବଳ ମହାବିଷୁବ ସଂକ୍ରାନ୍ତି ଦିନ ଜାନୁଆରୀ 1ରେ ନୁହେଁ। ଜାନୁଆରୀ 1ରେ ଆମେ ଇଂରେଜମାନଙ୍କର ହେଉଛି ଇଂଲିଶ ନବବର୍ଷ। କିନ୍ତୁ ତାକୁ ଯେଉଁଭଳି ଭାବରେ ଆମେ ସମସ୍ତେ ପାଳନ କରୁଛେ, ମୁଁ ଆଶା କରୁଛି ସେଇଭଳି ଭାବରେ ଆମର ଓଡ଼ିଆ ନବବର୍ଷକୁ ଯଦି ସମସ୍ତେ ପାଳନ କରନ୍ତେ, ଓଡ଼ିଆ କେତେ ଖୁସି ହୁଅନ୍ତେ। ସାରା ଓଡ଼ିଶାବାସୀଙ୍କୁ ମୁଁ ସେଥିପାଇଁ ନିବେଦନ ବି କରିବି ଯେ ସେମାନେ ନିଶ୍ଚିତ ଭାବରେ ପିଠାପଣା ସହ, ସାରା ପୁରା ସଂସ୍କୃତି ସହ ଆମର ଓଡ଼ିଆ ନବବର୍ଷକୁ ସେମାନେ ପାଳନ କରନ୍ତୁ ଏବଂ ଭଗବାନ ସେମାନଙ୍କ ମନରେ ଆନନ୍ଦ, ଉଲ୍ଲାସ, ଉଦ୍ଦୀପନା ଭରି ଦିଅନ୍ତୁ। ମୁଁ ତ ଦେଖୁଛି ଆମ ସାହିରେ ବି ଅନେକ ଅନେକ ସଂସ୍କୃତି, ଯେମିତିକି ଗହ୍ମା ପୂର୍ଣ୍ଣିମା ଦିନ କେତେ ସୁନ୍ଦର ନାଚ ଆଗରୁ ସବୁ ହେଉଥିଲା ବା ଏଇ ଯେଉଁ ହୋଲି ଦିନ କେତେ ସୁନ୍ଦର ସବୁ ପଟୁଆର ଆସି କେତେ ସୁନ୍ଦର ସବୁ ନାଚ ହେଉଥିଲା। କାହିଁ ସେଗୁଡ଼ା ସବୁ ଆସ୍ତେ ଆସ୍ତେ ହଜିଯିବାକୁ ବସିଲାଣି? କାହିଁକି ସେସବୁ ହଜିଯିବାକୁ ବସୁଛି, ମୁଁ ବୁଝିପାରୁନି। ଆଉ ତା ସାଙ୍ଗରେ ସାଙ୍ଗରେ ଇଂଲିଶର ନବବର୍ଷର ବା ଭାଲେଣ୍ଟାଇନ୍ ଡେ ବା ଅନ୍ୟାନ୍ୟ କିଛି, ସେଗୁଡ଼ା ସବୁ ଆସ୍ତେ ଆସ୍ତେ ଯେମିତି ସେମାନେ ଆପଣେଇ ନେଉଛନ୍ତି କାହିଁକି? କିନ୍ତୁ ଏପଟେ ଦେଖିବାକୁ ଗଲେ ବାହାରେ ସେମାନେ ହିନ୍ଦୁ ଧର୍ମକୁ ସେମାନେ ଯେଉଁଭଳି ଭାବରେ ଆପଣାଉଛନ୍ତି, ସେଇଟା ଆମକୁ ଲଜ୍ଜା ଲାଗିବା କଥା। ତେଣୁ ସେଇ ଦୃଷ୍ଟିରୁ ମୁଁ କହିବି ଯେ ସେମାନେ ଆପଣେଇବା ଆଗରୁ ଆମେ ଓଡ଼ିଆ ଯଦି ଆମ ନିଜ ସଂସ୍କୃତିକୁ ଆପଣେଇବେ, ତାହେଲେ ତାର ବହୁତ ମର୍ଯ୍ୟାଦା ରହିବ। ଏବଂ ସେଥିପାଇଁ ମୁଁ ସାରା ଓଡ଼ିଶାବାସୀଙ୍କୁ କହିବି, ଓଡ଼ିଶା ବାହାରେ ଯେତେ ଅଛନ୍ତି ବା ଦେଶ ବାହାରେ, ଦେଶ ବିଦେଶରେ ଯେତେ ଓଡ଼ିଆ ଅଛନ୍ତି। ମୋ ଝିଅ ମଧ୍ୟ ଅଛି, ସିଏ ଆମେରିକାର ଡଲାସର ଡ୍ୟାଣ୍ଟନରେ ଅଛି। ଜ୍ୱାଇଁ ସେଠି ଡ୍ୟାଣ୍ଟନରେ ଅଛନ୍ତି, ସେଠି ପ୍ରଫେସର ଅଛନ୍ତି, ସାଇଣ୍ଟିଷ୍ଟ ଅଛନ୍ତି। ମୁଁ ତାଙ୍କୁ ବି ନିବେଦନ କରିବି, ସମସ୍ତ ଓଡ଼ିଆଙ୍କୁ ସେ ଏକଜୁଟ କରନ୍ତୁ। ଏକଜୁଟ କରି ଓଡ଼ିଆ ନବବର୍ଷ ପାଳନ ବିଷୟରେ ସେମାନଙ୍କୁ କୁହନ୍ତୁ। ଆଉ ସେଥିପାଇଁ ସେମାନଙ୍କୁ ମୁଁ ସେଇ ବାର୍ତ୍ତା ଦେବାକୁ ଚାହିଁବି ଯେ ସେମାନେ ସେଇ ନବବର୍ଷ ପାଳନ କରି ଆମକୁ ସେଠାକାର ବିଭିନ୍ନ ରକମର କାର୍ଯ୍ୟକ୍ରମ ବିଷୟରେ ଆମକୁ ଜଣାନ୍ତୁ। କେଉଁଭଳି ଭାବରେ ସେମାନେ ସେଠିକାର ଓଡ଼ିଆ ନବବର୍ଷ ପାଳନ କଲେ, ତା'ର ଝଲକ ବି ଆମକୁ ଦେଖାନ୍ତୁ। ଆମ ଓଡ଼ିଶା ନବବର୍ଷ ମହୋତ୍ସବ କମିଟି ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛି, ସେଥିପାଇଁ ମୁଁ ତ ଅନେକ ଅନେକ ଧନ୍ୟବାଦ ଦେବି ଆଉ ବହୁତ ଖୁସି ଯେ ଯାହା ହଉ, ଏତେ ବର୍ଷ ପରେ ଏସବୁ ଓଡ଼ିଆମାନଙ୍କ ମନରେ ସଚେତନତା ସୃଷ୍ଟି କରିବା ପାଇଁ ଏଇ କମିଟି ନିଜେ ହାତକୁ ନେଇ ଏତେ ବଡ଼ କାର୍ଯ୍ୟକ୍ରମର ପ୍ରସ୍ତୁତି କରିଛି। ସେଥିପାଇଁ ମୁଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଧନ୍ୟବାଦ।